ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମା ମହାଶୟମାନଙ୍କୁ ଭାଇ ଭଉଣୀମାନଙ୍କୁ ମୋର ଭବିଷ୍ୟ ପ୍ରଣାମ ଆଜି ମଞ୍ଚରେ ମୁଁ ପହଞ୍ଚି ଆପଣମାନଙ୍କ ସାମ୍ନାରେ ଆସିଛି ମୋତେ ଲାଗୁନାହିଁ କି ମୁଁ କେଉଁ ସୋକୁ ଆସିଛି ବୋଲି ମୋତେ ଲାଗୁନାହିଁ କି ମୁଁ କେଉଁ ଅଡ଼ିଏନ୍ସ ସାମ୍ନାରେ ଗୀତ ଗାଉଛି ଗୀତ ଗାଇବି ବୋଲି ଆପଣ ମୋ ପାଇଁ ଅଡ଼ିଏନ୍ସ ନାହାନ୍ତି ଆପଣ ମୋ ପାଇଁ ତୁ ଘର ଲୋକ ନାହାନ୍ତି ଆଜ୍ଞା ଆପଣ ହେଉଛନ୍ତି ମୋ ଘର ପରିବାର ଆଉ ଆଜି ସକାଳେ ଆମେ ଯେତେବେଳେ ହୋଟେଲକୁ ପହଞ୍ଚିଲୁ ଯେତେ ସମ୍ମାନ ଯେତେ ଆଦର ଯେତେ ଭଲ ପାଇବା ସମସ୍ତଙ୍କୁ ମିଳିଛି ଇଏ ଆମ ଆଜାଦ ଆଜାଦ ହିନ୍ଦ କ୍ଲବ କୋଟି କୋଟି ପ୍ରଣାମ ଏତେ ସମ୍ମାନ ଏତେ ଭଲ ପାଇବା ଦେଇଥିବାରୁ ମୁଁ କିଛି ନୁହଁ ବହୁତ ଛୋଟ କଳାକାର କିନ୍ତୁ ଆପଣ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଏତେ ମାତ୍ରାରେ ଅଛି ଯେ ଆଜି ଏଇ ଜାଗାରେ ଆପଣ ସମସ୍ତେ ରଖିଛନ୍ତି ମୋତେ ଆଜ୍ଞା ଆଉ କେଉଁ ହିସାବରେ ଆପଣଙ୍କୁ ଧନ୍ୟବାଦ ଦେବି ଯେଉଁ ବନ୍ଧୁ ଆଶୀର୍ବାଦ ଆପଣ ସମସ୍ତେ ଆଠ ବର୍ଷ ହେଲା ଦେଇ ଚାଲିଛନ୍ତି ମୋତେ ସ୍ପେଶାଲି ଆମ ରାୟଗଡ଼ାରେ ବହୁତ ପ୍ରଥମ ଥର ବୋଧେ ମୁଁ ଆସିଛି ଆଣ୍ଡ ବହୁତ ଖୁସି ଲାଗୁଛି ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି ମୋତେ ଯେଉଁ ଜାଗାରେ ଆପଣ ସମସ୍ତେ ମୋତେ ପହଞ୍ଚାଇଛନ୍ତି ନା ମୋ ପାଖରେ ସେତିକି ସୁନା ଘଣା ଟଙ୍କା ଅଛି ନା କଣ ଅଛି ମୁଁ ଆପଣମାନଙ୍କୁ ତା ବଦଳରେ ଦେଇପାରିବି ହଁ ମୁଁ ଏହା କହିବି ଯେ ଆପଣ ସମସ୍ତଙ୍କୁ ଇଚ୍ଛା ହେଉଛି ତଳକୁ ଯାଇ ଜଣ ଜଣଙ୍କୁ ମୁଣ୍ଡିଏ ମାରିବା ପାଇଁ ସେଇଟା ହିଁ ପସିବଲ୍ ନୁହଁ କିନ୍ତୁ ହଁ ଏ ଶୁଭ ସନ୍ଧ୍ୟାରେ ଏ ମଞ୍ଚ ଉପରେ ହୃଦୟର ସହିତ ସମ୍ମାନର ସହିତ ଆପଣମାନଙ୍କ ହ୍ୟୁମାନ ସାଗର ଆପଣମାନଙ୍କୁ ମୁଣ୍ଡିଏ ମାରୁଛି ଆଶା କରୁଛି ଆପଣ ସହଯୋଗ ଓକେ ଗୀତ ଆଡ଼କୁ ଗଲେ ଆମ ଘରେ ଆମର ଜୀବନ୍ତ ଭଗବାନ ରହିଥାନ୍ତି ଆମ ମା ଯିଏକି ନଅ ମାସ ପାଇଁ ଗର୍ଭରେ ରଖିଥାନ୍ତି କଷ୍ଟ ସହିଥାନ୍ତି ବହୁତ କେତେ କେତେବେଳେ ଲୋକ ମା ନିର୍ଯାତନା ତାଡ଼ନା ବି ସହିଥାନ୍ତି କିନ୍ତୁ ଆମକୁ ଜନ୍ମ କରିଥାନ୍ତି ମୁଁ ମା ଜୀବନ ଦେଖାଇଥାନ୍ତି ହଁ ନା ନାଇଁ ଏଠି ବହୁତ ନିରୀହ ସଫା ହୃଦୟ ମା ମାନେ ଅଛନ୍ତି ଯେଉଁମାନେ ମୋତେ ଚିହ୍ନି ବି ନଥିବେ କିନ୍ତୁ ମୁଁ ଗୀତ ଶୁଣିବା ପାଇଁ ଆସିଥିବି ସେ ନିରୀହ ସେ ସଫା ହୃଦୟ ମାଙ୍କୁ ମୋର ଗ୍ରାଣ୍ଡ ସେଲୁଟ ମୋର ସଲାମ ତାଙ୍କ ପାଇଁ କିନ୍ତୁ ଜୋର ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ମୋ ଗୀତ ମାଙ୍କଠୁ ଆରମ୍ଭ କରୁଛି ଆଶା କରୁଛି ଆପଣ ସମସ୍ତେ ସୁଯୋଗ ଆଉ ସମ୍ମାନ ସହିତ ମୋତେ ସପୋର୍ଟ କରିବେ ଆପଣ Thank you.
Thank you so much.